ମୁଁ ଆଜି ସାର୍ ଏଠି ପାଇଁ ଆସିଛି। ମୁଁ 2015ରୁ ମାନେ ଯେତେବେଳେ 2006ରେ ମୁଁ ଲିଗାଲି ମାନେ ମ୍ୟାରେଜ୍ କରିଥିଲି ତାଙ୍କନୁ 2006ରୁ ଯେତେବେଳେ ମୁଁ ମ୍ୟାରେଜ୍ କରିକରି ମୁଁ ଇନଲସ୍ ଫ୍ୟାମିଲିକୁ ଗଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ସେ ଗୋଟେ ପରମ ବ୍ୟାଡ୍ କ୍ୟାରେକ୍ଟରର ଲୋକ, ତାଙ୍କର ହଜାରେ ଲେଡ଼ିଜ୍ମାନଙ୍କ ସାଙ୍ଗେ ଲିଟିଗେସନ୍ ମାନେ ଅଛି। ସେଇଟାକୁ ବି ମୁଁ ତାଙ୍କୁ ବୁଝେଇଲି କି ଯେହେତୁ ତୁମେ ମ୍ୟାରେଜ୍ କରିଛ, ପୂର୍ବରେ ଯାହା ବି ଥାଉ ନା ଥାଉ ସେଠି ଇଏ କରନ୍ତୁ, ଏବେ ଯାହା ବି ଅଛି ଛୁଆମାନେ ହେଲାନି ସୁଧୁରିଯାଉ ବୋଲିକି, ସେଇଠି ବି କିଛି ସୁଧୁରି ନାହିଁ। ବଲାଙ୍ଗୀରରେ ବି ମୁଁ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼୍ ଧରିଥିଲି ଅଞ୍ଜଲି ନାକ୍ ସହିତ, ଅଞ୍ଜଲି ନାକ୍ ସାଙ୍ଗେ ମୁଁ ଖରାପ ଇଏରେ, ସେ ଭିଡ଼ିଓ ବି ମୋର ପାଖରେ ଅଛି, ମୁଁ ଆପଣମାନଙ୍କୁ ଆଭେଲେବଲ୍ କରିଦେବି। ମୁଁ ଝାରସୁଗୁଡ଼ାରେ ତାକୁ ରେଡ଼୍ ହ୍ୟାଣ୍ଡେଡ଼୍ ଧରିଥିଲି ଗୋଟେ ଘରରେ, ତାକୁ ରେଡ଼୍ ହ୍ୟାଣ୍ଡେଡ଼୍ ଦେଲା ପରେ କେସ୍ କଲି, କେସ୍ କଲା ପରେ ସେ ଆରେଷ୍ଟ ହୋଇଥିଲେ, ଆରେଷ୍ଟ ହୋଇକରି ସେ ଯାଇଥିଲେ ଫିର୍ କଣ୍ଡିସନାଲ୍ ବେଲ୍ରେ ଫିର୍ ଆସିଛନ୍ତି ସେ। ତାପରେ ସେ ଏଇଠି ମାନେ ରାଜଗାଙ୍ଗପୁରରେ ମୁଁ ଖବର ପାଇଲି ବହୁତ ଦିନରୁ କି ସେ ଗୋଟେ ଲେଡ଼ିଜ୍ ସାଙ୍ଗେ ଲିଟିଗେସନ୍ ଅଛି, ତାକୁ ରାଉରକେଲାରେ ତାଙ୍କ ସାଙ୍ଗେ ଅଛନ୍ତି ହଜବେଣ୍ଡ ୱାଇଫ୍ ହିସାବରେ। କିନ୍ତୁ ମୋ ଝିଅମାନେ ବଡ଼ଗଡ଼ରେ ରହୁଥିଲେ, ଝିଅମାନେ ଆସିଲା ପରେ ମୋ ମଜା ଝିଅ ମୋତେ ବହୁତଟେ ଜିନିଷ କହିଲେ କି ଏମିତି ଏମିତି କଥା, ଗୋଟେ ଲେଡ଼ିଜ୍ଟେ ରହୁଛନ୍ତି ବାପା ସାଙ୍ଗେ, ସେ ରାତି ବି ରହୁଛନ୍ତି ଏମିତି, ଆଉ ବାପା ପ୍ରେସର୍ କରୁଛନ୍ତି ଆମକୁ ମାଆ ବୋଲିବା କି ମାଆ ବୋଲ, ମୁଁ ତାକୁ ବିହେଭ୍ ଛୋଟ ଗୋଟେ ଛୁଆ ଅଛି ମୋର 5 ବର୍ଷର, ସେ ଝିଅକୁ ଶିଖାଉଛନ୍ତି ମାଆ ବୋଲିକରି ହେଲା। ଏଇଟା ଶୁଣିଲା ପରେ ଗୋଟେ ମାଆ କେବେ ରହିପାରିବି କି? ମୁଁ ଆସିଲି ମୋ ଝିଅମାନଙ୍କୁ ରେସ୍କ୍ୟୁ କରିବା ପାଇଁ, କାଲି ଠାନୁ ମୋ ଝିଅମାନଙ୍କର ଦୁଇ ମାନେ ଦୁଇ ଝିଅର ପାଖେ ମୋବାଇଲ୍ ଫୋନ୍ ଥିଲା, ସେ ଦୁଇଟା ମୋବାଇଲ୍ ଫୋନ୍ ସେ ସ୍ୱିଚ୍ କରିଦେଇଛନ୍ତି। ଝିଅମାନଙ୍କ ସାଙ୍ଗେ କାଲି ଠାନୁ ମୋର କେନ୍ସି ପ୍ରକାରର କିଛି ମାନେ ଇଏ ନାହିଁ, ମୁଁ କିଛି ଜାଣିପାରୁନି ମୋ ଝିଅମାନେ ଭଲ କରି ଅଛନ୍ କି ନାହିଁ, କାହିଁକି ତା'ର ବାପା ସବୁ ଜାଣିଯାଇଛନ୍ତି, ସେ ଝିଅଟାକୁ ପିଟିଛନ୍ତି ବି କାଲି। ମୋ ମାନେ ମୋ ଝିଅମାନେ କେଉଁଠି ମୁଁ ଜାଣିପାରୁନି, ମୋତେ ପ୍ଲିଜ୍ ମୁଁ ଆପଣମାନଙ୍କୁ ପ୍ରଶାସନରେ ଏମିତି ଏମିତି ଥାର୍ଡ଼ କ୍ଲାସ୍ ଲୋକ କେମିତି ୱେସ୍ ଅଫିସର ହେଲେ କେମିତି କ'ଣ, ଏଇଟା ପ୍ରପର୍ ଇନକ୍ୱାରି ୱାଚ୍ ସେ ଯେ ମାନେ ସେ ଗୋଟେ ଲାଞ୍ଚୁଆ ଅଫିସର ବୋଲିକରି ସମସ୍ତେ ସବୁ ଜାଗାରେ ଜାଣିଛନ୍ତି, ସେଇଟା ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ପ୍ଲସ୍ ଯେ ଲେଡ଼ିଜ୍ମାନଙ୍କ ସାଙ୍ଗେ ବିଭିନ୍ନ ଲିଟିଗେସନ୍ରେ ଅଛି, ମୋ ପାଖରେ ସବୁ ପ୍ରୁଫ୍ ଅଛି, ମୁଁ ସବୁ ପ୍ରୁଫ୍ ଯେଉଁଠି ଯେଉଁ ଦେଖାଇବାର କଥା ମୁଁ ଦେଖାଇବି, ଆପଣମାନଙ୍କୁ ବି ମୁଁ ଏବେ ଦେଖାଇଲି, ଆପଣମାନେ ଦେଖିଲେ ମୁଁ ସବୁ ଆପଣଙ୍କୁ ଆଭେଲେବୁଲ୍ ବି ତାଙ୍କ ଇ କ୍ୱାର୍ଟର୍ରେ ହିଁ ଆଣିକରି ରଖୁଥିଲେ ତାଙ୍କୁ। ପ୍ରଶାସନରୁ ମୋତେ ଉଚିତ ନ୍ୟାୟ ମିଳୁ, ମୋ ଛୁଆମାନେ କେଉଁଠି ଅଛି, ମୋ ଛୁଆମାନଙ୍କୁ ମୋତେ ଫେରାଇ ଆଣିଦେଉ, ଆର୍ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଆର୍ ତାଙ୍କୁ ଯେତେ ଜଲ୍ଦି ହେଉଛି ତାଙ୍କୁ ସସ୍ପେଣ୍ଡ କରାଯାଉ।